ହେଇଟି ଆଜି ଭାଲେଣ୍ଟାଇନ୍ ୱିକ୍ ର ପ୍ରଥମ ଦିନ ଆଉ ମୁଁ ତମ ପାଇଁ ଫୁଲ ଆଣିଛି। ଫୁଲ ମୋ ପାଇଁ? ହଁ ଏଇଟା ତମ ପାଇଁ। ଆଉ ତମେ ତ କହିଥିଲ ମୋ ପାଇଁ ଫୁଲ ଆଣିବା ପାଇଁ, କାଇଁ ଫୁଲ? ଆରେ କି କଥା କହୁଛୁ ମ? ତୁ ମତେ ଫୁଲ ଦେଲୁ ଆଉ ମୁଁ ତୋ ପାଇଁ କିଛି ଆଣିବିନି? ମୁଁ ତୋ ପାଇଁ ଆଣିଛି ନା, ଫୁଲ ଆଣିଛି। ଏ ମା ଏତେ ବଡ ବ୍ୟାଗ ରେ ଫୁଲ ଆଣିଛ ମୋ ପାଇଁ? ଆରେ ହଁ, ବହୁତ ଦୋକାନ ବୁଲି ବୁଲି ଗୋଟେ ବଡ ଫ୍ରେଶ ବାଲା ଫୁଲଟେ ନେଇକି ଆସିଛି। ହଉ ହଉ ଦିଅ ଦିଅ ଦିଅ। ହଉ ଗୋଟେ କାମ କର, ତୁ ଆଖି ବନ୍ଦ କର, ମୁଁ ଦଉଛି ହେଲା। ଆଖି ଖୋଲିବି? ହଁ ଖୋଲ ଖୋଲ। ଖୋଲିଲି। ହଁ कमाइला बड़े खतरनाक लोग हैं। ନେଲୁ ନେଲୁ ଯା ଭାଜି ପକା। ଆଉ ପଖାଳ ସାଙ୍ଗରେ ଆକୁ ଦାବି ଦେବା ଯା ଯା। वो चूना लगा दिया। ପଖାଳରେ ବଢିଆ ଲାଗିବ। ଟିକେ ଭଲ କି ଭାଜିବୁ ପିଆଜ ଫିଆଜ ଦେଇକି।